ଲୋକକଳା ହେଉଛି ଆମ ମାଟିର ଓ ଆମ ସଂସ୍କୃତିର ଗର୍ବ। ସେହିପରି ସମୃଦ୍ଧ ଓଡ଼ିଶା ଓଡ଼ିଆ ଜାତିର ଚିରନ୍ତନ ସ୍ୱପ୍ନ। ଆଶା କରୁଛି ଆପଣମାନେ କରତାଳି ଦେଇ ଆମକୁ ଉତ୍ସାହିତ କରିବା ହେବେ। ଓଡ଼ିଶାର ଆତ୍ମା ଗାଁରୁ ଗାଁକୁ ଦୁଃଖ ପର୍ବପର୍ବାଣି ଓ ସ୍ୱପ୍ନକୁ ଲୋକକଳାରେ ହିଁ ଆମେ ପ୍ରକାଶ କରିଥାଉ। ସମ୍ବଲପୁରୀ ଲୋକଗୀତର ସ୍ୱରରେ ଗାଁର ଆନନ୍ଦ ଓ ପ୍ରେମ ଝଙ୍କାରିଥାଏ। ପୁରୀ ଓ ଗଞ୍ଜାମରେ ଆଦୃତ ଦାସକାଠିଆ ଏବଂ ଖୋର୍ଦ୍ଧା ଓ ଯାଜପୁରରେ ପ୍ରସିଦ୍ଧ ପାଲା ମାଧ୍ୟମରେ ଧର୍ମ, ପୌରାଣିକ କଥା ଓ ନୀତିର ଶିକ୍ଷା ମିଳିଥାଏ। ହସ୍ତଶିଳ୍ପ କ୍ଷେତ୍ରରେ ପିପିଲିର ଚାନ୍ଦୁଆ, କଟକର ତାରକସି, ମୟୂରଭଞ୍ଜର ଟେକ୍ରା କାରିଗରୀ ଏବଂ କୋରାପୁଟର ଟେରାକୋଟା ଓ ମାଟିପାତ୍ର ଆଦି କହୁଛନ୍ତି ଆମ ଐତିହ୍ୟର କାହାଣୀ। ଲୋକକଳା ମଧ୍ୟରେ ଚିତ୍ରକଳାର ସ୍ଥାନ ହେଉଛି ସ୍ୱତନ୍ତ୍ର। ପଟ୍ଟଚିତ୍ର ପୁରୀରୁ ସାରା ବିଶ୍ୱକୁ ମୋହିତ କରିଛି। ଏଥିରେ ଲୁଚିଛି ଶ୍ରୀ ଜଗନ୍ନାଥଙ୍କ କଥା। କଥାରେ ଅଛି 12 ମାସରେ 13 ପର୍ବ। ଝୋଟି, ଛିଟା ଓ ମୁରୁଜ ଅଙ୍କନ କଳାରେ ମହିଳାମାନେ ଏହି ଉତ୍ସବ ଗୁଡ଼ିକୁ କରିଥାନ୍ତି ରଙ୍ଗମୟ। ଲୋକକଳାର ଝଲକ ସେହି ଅଞ୍ଚଳର ଲୋକନୃତ୍ୟରେ ଦେଖିବାକୁ ମିଳେ। ଯେପରି ଜଗନ୍ନାଥ ମନ୍ଦିର ସଂସ୍କୃତି ନିହିତ ଅଛି ପୁରୀର ଗୋଟିପୁଅ ନୃତ୍ୟରେ। ଗଞ୍ଜାମର ରଣପ୍ପା ନୃତ୍ୟ ଓ ଜଗନ୍ନାଥଙ୍କ ଭକ୍ତି ରସର ଏକ ଯୁଗଳବନ୍ଦୀ।
ଖୋର୍ଦ୍ଧାର ପାଇକ ନୃତ୍ୟ ମାଧ୍ୟମରେ ଅମର ହୋଇ ରହିଛି ହଜାର ହଜାର ଯୋଦ୍ଧାଙ୍କର ବଳିଦାନ। ଅଙ୍ଗଭଙ୍ଗୀ ଉପରେ ପର୍ଯ୍ୟବେସିତ ପଶ୍ଚିମାଞ୍ଚଳର ଆଦୃତ ନୃତ୍ୟ ହେଉଛି ସମ୍ବଲପୁରୀ। ଆମେ ଦେଖିଲେ ଓଡ଼ିଶାର ଅସ୍ତିତ୍ୱ ଏହାର ଭିନ୍ନତାରେ ପରିପୃଷ୍ଟ ହୋଇଥିବା ଲୋକକଳାରେ ନିହିତ। ତେଣୁ ଏହାର ବିକାଶରେ ରହିଛି ସମୃଦ୍ଧ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାରେ ରହିଛି ଆଗୁଆ ଓଡ଼ିଶା। ଆମ ପ୍ରଦେଶ ସମୃଦ୍ଧ ହେବା ପଥରେ ନିଜର ପ୍ରୟାସ ଆରମ୍ଭ କରିଥିଲା 1936 ମସିହା ଏପ୍ରିଲ 1 ତାରିଖ ଠାରୁ। କାରଣ ବହୁ ଘାତ ପ୍ରତିଘାତ ପରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା ଓ ସୃଷ୍ଟି ହୋଇଥିଲା ଓଡ଼ିଆବାସୀଙ୍କର ଚିରଈପ୍ସିତ ସ୍ୱତନ୍ତ୍ର ଓଡ଼ିଶା। ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ଅର୍ଥାତ୍ 2036 ପାଇଁ ରଖାଯାଇଥିବା ଲକ୍ଷ୍ୟ ହାସଲ କରି ଆମେ ହେବୁ ସମୃଦ୍ଧ ଓଡ଼ିଶା।
ଧନ୍ୟବାଦ ଜିଲ୍ଲା କୋରାପୁଟ।